ଆପଣ ଦେଖୁଛନ୍ତି ଆମ୍ ଟିଭି ଖବର ସମୟ। ସ୍ୱାଗତ କରୁଛି ଖବର ସମୟ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, କେନ୍ଦ୍ରାପଡ଼ାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରିସ୍ଥିତି ଅଣାୟା। ଜିଲ୍ଲା ପ୍ରଶାସନ ପକ୍ଷରୁ 140 ଧାରା ଜାରି। କେନ୍ଦ୍ରାପଡ଼ା ସହରରେ ଗୋଟିଏ ଗୋଷ୍ଠୀ ଏକ ଶୋଭାଯାତ୍ରାରେ ଆସି କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲ ପଡ଼ିଆରେ ସଭା କରିବା ପାଇଁ ଆସିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ବିରୋଧ କରିବାର କାରଣ ଥିଲା ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ସଭା କରିବା ପାଇଁ ପ୍ରୟାସ କରିବା, ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ଉପଜିଲ୍ଲାପାଳ ସବ୍ଜୁଡ଼ିସିଆଲ ମାଜିଷ୍ଟ୍ରେଟ ସଞ୍ଜୟ କୁମାର ମିଶ୍ର, ଏସ୍ପି ନୀତି ଶେଖର, ଏସ୍ଡିପିଓ ରାଜୀବ ରଞ୍ଜନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀର ସଦସ୍ୟମାନଙ୍କୁ ବୁଝାସୁଝା କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ କେନ୍ଦ୍ରାପଡ଼ା ସହରରେ 144 ଧାରା ଜାରି କରାଯାଇଛି। ମୁଁ ରାଜୀବ ଲୋଚନ ପଣ୍ଡା, ଏସ୍ଡିପିଓ କେନ୍ଦ୍ରାପଡ଼ା। ସାର୍, ଆଜି ଯେଉଁ ହାଇସ୍କୁଲ ପଡ଼ିଆଠି ଯେଉଁ ଘଟଣା ଘଟିଲା ସେ ବିଷୟରେ ତାର ମନ୍ତବ୍ୟ ରଖିବେ? ଆକ୍ଚୁଆଲି ଯେଉଁ ପ୍ରଶାସନ ଆସିଥିଲେ ସେମାନେ ପରମିସନ୍ ନେଇନଥିଲେ, ଯେଟା ଯେହେତୁ ହାଇସ୍କୁଲର ପ୍ଲେ ଗ୍ରାଉଣ୍ଡଟା ସ୍କୁଲର ଅଥରିଟିର ପରମିସନ୍ ନେବା କଥା, ସେମାନେ ନେଇନଥିଲେ। ସେଥିପାଇଁ ଏଠି ଯେଉଁ ଖେଳାଖେଳି ଯେଉଁ କରୁଛନ୍ତି ପ୍ଲେ ଗ୍ରାଉଣ୍ଡର ପିଲାମାନେ ପ୍ରୋଟେଷ୍ଟ କରିଥିଲେ ପଡ଼ିଆ ଖରାପ ହୋଇଯିବ, ତାପରେ ସେମାନେ ଫେରିଗଲେ। ସାର୍, ଶାନ୍ତ ଅଛି ନା ପରିସ୍ଥିତି? ଏବେ ପରିସ୍ଥିତି ଦେଖୁଛନ୍ତି ଆପଣ, ଅଣ୍ଡର କଣ୍ଟ୍ରୋଲ ଅଛି। ଉଭୟ ପକ୍ଷ ଏଠୁ ସୁରୁଖୁରୁରେ ଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ କ'ଣ? ଜିଲ୍ଲା ପ୍ରଶାସନ ତରଫରୁ ତ 144 ଡିକ୍ଲେୟାର କରାଯାଇଛି, ଚାରିଟା ଆମ ଷ୍ଟାଟିକ ପୋଲିସ ଫୋର୍ସ ରଖାଯାଇଛି, ମାଜିଷ୍ଟ୍ରେଟ ଅଛନ୍ତି, ପ୍ଲସ୍ ଚାରିଟା ଆମର ସବୁ ଟୋଟାଲ ଟାଉନ୍ରେ ଅଛି। ଚାରି ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହ ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହରର ପେଟ୍ରୋଲିଂ ଜାରି ରହିବା ସହିତ ସମସ୍ତ ସମ୍ବେଦନଶୀଳ ସ୍ଥାନ ଏବଂ ଉଭୟ ଗୋଷ୍ଠୀ ଉପରେ ପୋଲିସ ନଜର ରଖିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି।